ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଆଠଦିନ ହେଲା ବାବା କପିଲେଶ୍ୱରଙ୍କ ମନ୍ଦିରରେ ପଡ଼ିଛି ତାଲା ଆଜି ବି ଉପାସରେ ରହିଛନ୍ତି ବାବା କପିଲେଶ୍ୱର ଫଳରେ ଦର୍ଶନରୁ ବଞ୍ଚିତ ହୋଇ ପୂର୍ବ ରୀତିନୀତି ଦାବିରେ ମନ୍ଦିର ସାମ୍ନାରେ ଧାରଣା ଦେଇଛନ୍ତି ଶ୍ରଦ୍ଧାଳୁ ସେପଟେ ମଲିଆ ଖୁଣ୍ଟିଆ ସେବାୟତ ଓ ଭକ୍ତଙ୍କ ସହିତ ପ୍ରଶାସନ ଆଲୋଚନା ଜାରି ରଖିଥିବା ସତ୍ତ୍ୱେ ମଧ୍ୟ ବାହାରୁନି କିଛି ସିଦ୍ଧାନ୍ତ ଆସନ୍ତାକାଲି ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଳୁ